ପଡିଆ ଜାଣିଲେ, ମାଛ ତାକୁ କେତେ ଦିନ ଥରେ ସାଫିଂ କରି ଜାଣିଲେ, ଆଲକାଇନ୍ ଟେଷ୍ଟ କେତେ ଦିନ ଥରେ କରି ଜାଣିଲେ, ଏଗୁଡ଼ା ସବୁ ମିନିମମ ପୋଖରୀର ପରିଚାଳନା ମାନେ ମାଛ ଚାଷ ସହିତ ସ୍ଥାପନ ଆଦରଣୀୟ ସମୁଦ୍ର ବାବୁ ଯାହାଙ୍କର ମୋର ଆଦରଣୀୟ କଲିଗ୍ରମ ବାବୁ ବୈଜ୍ଞାନିକ ଯାହା କହନ୍ତି ସେମାନେ ଯୋଉ ଆସୁଛନ୍ତି ତାଙ୍କୁ ମଧ୍ୟ ନଇ ଟ୍ରେନିଂ ପ୍ରୋଗ୍ରାମ ରଖିବେନି 3000 ରଖିବେ ପ୍ରତି ଖାଦ୍ୟ ପରିଚାଳନା କରିବେ ଆପଣଙ୍କୁ ଭାକୁର ଭାକୁର ହେଇଯିବ 2.5 କେଜି ଭାକୁର ଡିମାଣ୍ଡ ବଡ ଭାକୁର ଡିମାଣ୍ଡ ଆଉ ରୋହୁ କାଟିଲାର ହେଇଯିବ ସବୁ 1200 କିଲେ ଉପରୁ ପଇସାଟା ନେଇ ବସିଛି ମନ କଲଚର କଲେ ୟୁରୋଲିଙ୍ଗ ପକେଇଲେ ହାଇଟ୍ ହେଲେ 150 ଗ୍ରାମ ହ୍ୟାଲୋ ଜଣେ ଆମର ପକଉଛୁ କେମିକାଲ କଖାଯାଏ ଯେ ମାଛ ପୋଖରୀ ଆଚ୍ଛା।
ফোন করি জানি না কাটিকে বাহার করে আসে মানে বাহার করে নি জানি না।